ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଜୀବନର ସବୁ ସ୍ଥିତି ଆଉ ଦୁସ୍ଥିତି ବେଳେ ଯିଏ ସାଥିରେ ଛିଡ଼ା ହୁଏ ସିଏ ହିଁ ବନ୍ଧୁ। ଆଉ ଇଏ ସେମିତିକା ଗୋଟିଏ ପ୍ରସଙ୍ଗକୁ ବଖାଣୁଥିବା ଚିତ୍ର ବନ୍ଧୁ ମୁଖ୍ୟମନ୍ତ୍ରୀଙ୍କର ନାଁ ନିରଞ୍ଜନ ଶତପଥୀ, ଯାହାଙ୍କର ଆଜି ଦେହାନ୍ତ ହୋଇଛି। ଖାସ୍ ସେଇଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ବ୍ୟସ୍ତ କାର୍ଯ୍ୟସୂଚୀକୁ କାଣ୍ଟଛାଣ୍ଟ କରିଛନ୍ତି। ଦିଲ୍ଲୀ ଗସ୍ତ ବାତିଲ କରି ପହଞ୍ଚିଛନ୍ତି କେନ୍ଦୁଝରରେ ବନ୍ଧୁ ନିରଞ୍ଜନଙ୍କ ଘରେ। ଆଜିର ସ୍ୱାର୍ଥପର ଦୁନିଆରେ ମଣିଷ ଭିତରୁ ମାନବିକତା ମୃତ୍ୟୁ ଘଟୁଥିବା ବେଳେ ଏ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ କିଛି ନା କିଛି ଶିଖାଇବ। ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କର ଅଛନ୍ତି। ମିତ୍ର ହେଇଯିବା ଗୋଟେ ସାଧାରଣ କଥା, ହେଲେ ମିତ୍ରତା ପାଳିବା କାଠିକର ପାଠ। ମୋହନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଯାବତୀୟ ପ୍ରୋଟୋକଲ ଭିତରେ ସେ ବନ୍ଧା ବି ପଡ଼ିଛନ୍ତି, ହେଲେ ମିତ୍ରର ମୃତ୍ୟୁ ଖବର ତାଙ୍କୁ ଟାଣି ଆଣିଛି ଗାଁକୁ। ନିଜ କର୍ତ୍ତବ୍ୟ ଭୁଲି ନାହାନ୍ତି ସିଏ, ଆଉ ବନ୍ଧୁ ପତ୍ନୀଙ୍କୁ ପ୍ରବୋଧନା ଦେଉଛନ୍ତି, କହୁଛନ୍ତି ମୁଁ ପରା ଅଛି, ବ୍ୟସ୍ତ ହୁଅନି। ଘର ଭିତରର ଦୃଶ୍ୟ ଅପେକ୍ଷା ବାହାରର କୋଳାହଳ ଆପଣଙ୍କୁ ବହୁତ କିଛି କହିବ। ମୋହନ ଏଇ ଘରକୁ ଆସିଲା ବେଳେ ମୁଖ୍ୟମନ୍ତ୍ରୀ ନଥିଲେ, ସେଥିପାଇଁ ତାଙ୍କ ଯା ଆସ ଲାଗି ସେମିତି କିଛି ଆଦବ କାଇଦା ନଥିଲା। ହେଲେ ଆଜି ସମୟ ବଦଳିଛି। ଅଙ୍ଗରକ୍ଷୀମାନଙ୍କ ସହ ମୋହନ ଆସିଛନ୍ତି, ହାତରେ ଫୁଲତୋଡ଼ାଟିଏ। ବିଦାୟୀ ବନ୍ଧୁଙ୍କ ପାଦ ତଳେ ସେ ଏହାକୁ ଥୋଇ ଦେଇ ନମସ୍କାର କରୁଛନ୍ତି, ଅନ୍ୟମନସ୍କ ହେଉଛନ୍ତି। ଆଉ ଏପଟେ ଶବ ଶୋଭାଯାତ୍ରା ପାଇଁ ମାଲଭାଇ ପ୍ରସ୍ତୁତ ହେଲେଣି। କାନ୍ଦବୋବାଳି ଭିତରେ ମୃତଦେହକୁ ବାହାକୁ ଅଣାଯାଉଛି। ପାଖରେ ଅଛନ୍ତି ମିତ୍ର ମୁଖ୍ୟମନ୍ତ୍ରୀ। ସମ୍ଭବତଃ ବନ୍ଧୁ ପାଇଁ ସେ ବି ଆଜି ମାଲଭାଇ ପାଲଟିବେ। କୋକେଇ କାନ୍ଧେଇଲା ବେଳେ ସାଙ୍ଗ ପାଇଁ ବାହାରିବ ଶବ୍ଦ କେଇଟା। ଅନ୍ୟମାନଙ୍କ ପରି ସେ ବି କହିବେ ରାମ ନାମ ସତ୍ୟ ହେ। କ'ଣ ବିଧାନ ଅଛି ସେ କଥା ତ ଆମେ ଜାଣିନାହୁଁ। ତାଙ୍କର ଆଜି ଦୁଃଖଦ ଦେହାନ୍ତ ହୋଇଛି ଏବଂ ଆଜି ଆମର ଅଲ୍ ପାର୍ଟି ମିଟିଂ ଥିଲା। ଆସନ୍ତାକାଲି ଯେହେତୁ ବିଧାନସଭା ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ ଦଳ ବୈଠକ ଥିଲା। ବିଧାୟକ ଦଳ ବୈଠକ ସବୁ ସାରିଲା ପରେ ମୁଁ ତୁରନ୍ତ ଭୁବନେଶ୍ୱରରୁ ଏଠି ଆସିକି ପହଞ୍ଚିଲି। ସେଠିକି ଅପେକ୍ଷା କରିଥିଲି ଏବଂ ତାଙ୍କର ଶେଷ ଦର୍ଶନ କଲି ଏବଂ ବର୍ତ୍ତମାନ ତାଙ୍କୁ ନିଆଯାଉଛି। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ଶୋକସନ୍ତପ୍ତ ଯେଉଁ ପରିବାର ଅଛି, ପରିବାରରେ କିଭଳି ଭାବରେ ସୁଖ ଆସିବ ଆଉ ପୁଣି ଭଲ ଦିନ ଆସିବ ଏବଂ ସେମାନଙ୍କର ଥଇଥାନ କେମିତି ହେଇପାରିବ, ନିଶ୍ଚିତ ଭାବରେ ମୁଁ ତାକୁ ନିଜେ ଦେଖିବି ଏବଂ ତାର ମଧ୍ୟ ସମାଧାନ କରିବି। ଆଶା କରିବି ନିଶ୍ଚିତ ଭାବରେ ତାଙ୍କ ପରିବାର ସର୍ବମଙ୍ଗଳ ହେଉ ଏବଂ ଶାନ୍ତି। ଦିବଙ୍ଗତ ନିରଞ୍ଜନ ଶତପଥୀ ଥିଲେ କେନ୍ଦୁଝର ବିଜେପି ନଗର ମଣ୍ଡଳର ବରିଷ୍ଠ କାର୍ଯ୍ୟକର୍ତ୍ତା। 1998 ମସିହାରୁ ସେ ବିଜେପି ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ 2000 ମସିହାରୁ ଅତି ଘନିଷ୍ଠ ଥିଲେ ନିରଞ୍ଜନ। ପ୍ରତ୍ୟେକ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଛାଇ ପରି ରହି ଆସୁଥିଲେ। ପିଲା ଦିଟାକୁ ଥଇଥାନ କରିଦେବେ, ସେତିକି ମୋର ଦରକାର। ନିଶ୍ଚିତ ଯଦି ଆମେ କହିବା ଜଣେ ବନ୍ଧୁ ଯିଏ ବିପଦ ସମୟରେ ଆସି ଘରେ ପହଞ୍ଚେ, ସେଇଟା ହେଲା ପ୍ରକୃତି ବନ୍ଧୁ। ଯେ ପ୍ରକୃତି ବନ୍ଧୁ ଯେ ଦୁଃଖ ବେଳେ ଆସିକିରି ଠିଆ ହେଲେ, ସେଇଠୁ ବନ୍ଧୁ ଆଉ ସଂସାରରେ କୋଉଠି ମିଳିବ ନାହିଁ। ମଧ୍ୟ ଯେମିତି ସମ୍ପର୍କ, ବିଧାୟକ ହେଲା ପରେ ମଧ୍ୟ ସେମିତି ସମ୍ପର୍କ ଥିଲା। ନିରଞ୍ଜନଙ୍କ ପୈତୃକ ଘର ବ୍ରହ୍ମପୁର ଜିଲ୍ଲାରେ ହୋଇଥିବା ବେଳେ ତାଙ୍କ ବାପା କେନ୍ଦୁଝରରେ ଚାକିରି କରିଥିବାରୁ ସେ ଛୁଆଟି ବେଳୁ ସେଇଠାରେ ହିଁ ରହି ଆସୁଥିଲେ। ସେହି ସମୟରୁ ରାଜନୀତି ପ୍ରତି ଆକୃଷ୍ଟ ହୋଇ ବିଜେପିରେ ଯୋଗଦାନ କରିଥିଲେ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।